ଛେଳି ଖାଇ ପୋଲିସ ବାବୁ ନିଲମ୍ବନ। ମାଲିକକୁ ନ ଜଣାଇ ଛେଳି ଖାଇଦେଲା ପୋଲିସ। ମାଲିକ ଅଭିଯୋଗ କରିବାରୁ ରଖିଲେ ଅଟକ। ପୋଲିସ ନାଁରେ ଆସିଛି ଛେଳି ଚୋରି କରିବା ପରେ ମାରି ଖାଇବାର ଅଭିଯୋଗ। ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକ ସିନ୍ଧିକେଲା ଥାନା ପୋଲିସ ନାମରେ ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି। ଏହାସହ ଘଟଣାକୁ ନେଇ ଥାନା ସମ୍ମୁଖରେ ଶୁକ୍ରବାର ସନ୍ଧ୍ୟାରେ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଦେଖାଦେଇଥିଲା। ସିନ୍ଧିକେଲା ଥାନାକୁ ଯୋଗ ଦେଇଥିବା ନୂତନ ଥାନା ଅଧିକାରୀ ନୂଆବର୍ଷ ଭୋଜିରେ ପୋଲିସ କର୍ମଚାରୀମାନେ ଛେଳି ମାଂସର ଆପ୍ୟାୟତ କରିଥିବା ଅଭିଯୋଗ ହୋଇଛି। ତା ପୁଣି ଥାନା ଭିତରକୁ ପଶି ଆସିଥିବା ଛେଳିକୁ ଜୋର ଜବରଦସ୍ତ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛେଳି ମାଲିକ ଅଭିଯୋଗ କରିଛନ୍ତି। ଏହାସହ ସେ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଅଭିଯୋଗ ପରେ ପୋଲିସ ନାଲି ଆଖି ଦେଖାଇ ଛେଳି ମାଲିକଙ୍କୁ ଥାନାରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।